ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ବୁଲିଯିବା ପୃଥିବୀ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୋଣାର୍କରେ। ଆସନ୍ତୁ ଆମେ ଯିବା କୋଣାର୍କର ଏହି ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ଆସନ୍ତୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ଯଦି ଆପଣମାନେ କେବେ ଏହି କୋଣାର୍କ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି ତ ପ୍ରଥମେ ଆପଣ ଏହି ଟିକେଟ୍ କାଉଣ୍ଟରରୁ ଆପଣ ଟିକେଟ୍ କରିନେବେ। ଏଠାରେ ଦୁଇ ପ୍ରକାର ଟିକେଟ୍ ଉପଲବ୍ଧ ଅଛି। କୋଣାର୍କ ମନ୍ଦିର ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ପ୍ରତି ଟିକେଟ୍ର ମୂଲ୍ୟ ହେଉଛି 40 ଟଙ୍କା। ତା ଛଡ଼ା ଆଉ ଅନ୍ୟ ଏକ ଟିକେଟ୍ ହେଉଛି ଲାଇଟ୍ ଶୋ ପାଇଁ, ଯାହାର ମୂଲ୍ୟ ମଧ୍ୟ ସେହି 40 ଟଙ୍କା ମଧ୍ୟ ରହିଛି। ଆପଣ ଏଠାରେ ଟିକେଟ୍ କରିନେବେ। ତ ବର୍ତ୍ତମାନ ଦେଖିପାରୁଛନ୍ତି ଟିକେଟ୍ କାଉଣ୍ଟରରେ କେତେ ଗହଳି ରହିଛି, ନୂଆବର୍ଷ ପାଇଁ ବୋଧେ ଏହି ଗହଳି। ପ୍ରାୟ 1 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ମୋତେ ମୋର ଟିକେଟ୍ ମିଳିଗଲା। ତ ଟିକେଟ୍ ମୁଁ ବର୍ତ୍ତମାନ ପାଇଗଲି। ତ ଆସନ୍ତୁ ଏବେ ଯିବା କୋଣାର୍କର ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା। ସେଇଟା ନାଇଁ।